ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ନିମନ୍ତେ ଘର ଭଙ୍ଗା ଓ ଘର ଭଙ୍ଗା ଆବର୍ଜନା ହଟାଇବା ନିମନ୍ତେ 3.95 କୋଟି ଟଙ୍କା ପାଇପ ଓବିସିସି ବିଭାଗୀୟ ସୂଚନା ମୁତାବକ 12ଟି ପର୍ଯ୍ୟାୟରେ ହୋଇଥିବା ଖର୍ଚ୍ଚ ଉପରେ ଏହି ଅର୍ଥ ମଞ୍ଜୁରୀ ମିଳିଛି। ପ୍ରଥମ ଅଟକଳର 3,76,91,000 ଟଙ୍କାକୁ ମଞ୍ଜୁରୀ ମିଳିଥିବା ବେଳେ ଦ୍ୱିତୀୟ ଅଟକଳ ଉପରେ 18,69,000 ଟଙ୍କାର ମଞ୍ଜୁରୀ ମିଳିଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ଐତିହ୍ୟ କରିଡର ନିମନ୍ତେ ସରକାର ଜମି ଅଧିଗ୍ରହଣ ବାବଦ ପ୍ରାୟ 300 କୋଟି ମଞ୍ଜୁର କରିଥିଲେ। ଭୂମି ପୂଜନ ସରିଥିବାରୁ ଚଳିତ ସପ୍ତାହରେ ପ୍ରକଳ୍ପ ନିର୍ମାଣ ନିମନ୍ତେ 17,85,65,000 ଟଙ୍କା ମଞ୍ଜୁରୀ ଦେଇଛନ୍ତି।